महाप्रभुଙ୍କ ଘରେ ଅଛନ୍ତି। ଯେଉଁମାନେ ଭକ୍ତଙ୍କୁ ସଚିନ୍ତା ଜାଣିନାହାନ୍ତି କିନ୍ତୁ ସାଧୁ ବିଦ୍ୱାନ ଅଧ୍ୟାତ୍ମ ତଥା ସାଧୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାଯାଇଅଛି। ଏହାକୁ ଉଲ୍ଲଂଘନ କଲେ 1000 ଟଙ୍କା ଅର୍ଥଦଣ୍ଡ ଲାଗୁ ହେବ। ତତ୍ ସହିତ ମନ୍ଦିର ପରିସରରେ ଅଳିଆ ଓ ଆବର୍ଜନା ପକାଇବା ମଧ୍ୟ ଏକ ଦଣ୍ଡନୀୟ। सूचना के तहत भक्तों को सूचित किया जाता है कि पंचपांडव घाट, चावल घाट, गोकुल घाट में नहाते समय शैम्पू, साबुन, गुड़काव